ବ୍ୟକ୍ତିଗତ ଭାବେ ନୁହଁ, ଏଠି 1995 ମସିହାରୁ 2019 ଦୀର୍ଘ 24 ବର୍ଷ ଧରି ଜଣେ ବିଧାୟକ ଅଛନ୍ତି, ଯିଏକି ଓଡ଼ିଶା ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସେ 1995ରୁ 2014 ଯେଉଁ 5ଟି ନିର୍ବାଚନ ଲଢ଼େଇ କରୁଥିଲେ, ସେ କଂଗ୍ରେସ ଦଳର କୌଣସି ପ୍ରାର୍ଥୀଙ୍କ ସାଥିରେ ଲଢ଼େଇ କରୁଥିଲେ। ତାଙ୍କ ବିରୋଧରେ ଯିଏ ଲଢ଼େଇ କରୁଥିଲେ କଂଗ୍ରେସ ଦଳର, କାହା ସାଥିରେ ଗୋଟେ ବିରୋଧୀ ପ୍ରାର୍ଥୀଙ୍କ ସାଥିରେ ଲଢ଼େଇ କରୁଥିଲେ। ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି ବଡ଼ମ୍ବା ନରସିଂହପୁରରେ, ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି ବିଜେପି ନେତୃତ୍ୱରେ, ବଡ଼ମ୍ବା ନରସିଂହପୁରର ସମସ୍ତ ଚାଷୀ, କୃଷକ ପରିବାର, ସମସ୍ତ ଶିକ୍ଷକ ପରିବାର, ସମସ୍ତ ବେରୋଜଗାରୀ ପରିବାର, ଏଠି ସମସ୍ତେ ଏକାଠି ହୋଇଛନ୍ତି। ତେଣୁକରି ଏ ଲଢ଼େଇ ଦେବୀବାବୁ ବନାମ ବଡ଼ମ୍ବା ନରସିଂହପୁରର ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ଜଣଙ୍କ ସାଥିରେ ହେଉଛି। ସ୍ଥିତି ଆପଣ ଦେଖିଥିବେ, ଗତ ପଞ୍ଚାୟତ ନିର୍ବାଚନରେ 7ଟା ଜିଲ୍ଲା ପରିଷଦ ଜୋନ୍ ଆମର 7ଟାରୁ 7ଟା ପ୍ରାୟ ଜିତିଛି, ଗୋଟେ 150 ଭୋଟ୍ ଚକ୍ରାନ୍ତରେ ହାରିଯାଇଥିଲା। ତେଣୁ ସେତେବେଳେ ଆମର ଭୋଟ 25,000 ଅଧିକା ଥିଲା। ବର୍ତ୍ତମାନ ତ ମାହୋଲ ଆହୁରି ବଦଳି ଯାଇଛି, ଲୋକ ବିକଳ୍ପ ପାଇସାରିଛନ୍ତି, ଦେବୀବାବୁଙ୍କର ବିକଳ୍ପ ନଥିଲା, ବିକଳ୍ପ ସୃଷ୍ଟି ହୋଇସାରିଛି। ତେଣୁକରି ଏଠି ପରିବର୍ତ୍ତନର ହାୱା ଅଛି। ଦୀର୍ଘ 5 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ, ତ ଏଠି ଜନସାଧାରଣ ଗୋଟେ ବିକଳ୍ପ ରୂପେ ବିଜେପି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରିସାରିଛନ୍ତି। ତ ଯେତେବେଳେ ବିକଳ୍ପ ସୃଷ୍ଟି ହୋଇଛି, ଲୋକ ପରିବର୍ତ୍ତନ ଚାହୁଁଥିଲେ କିନ୍ତୁ ସୁଯୋଗ ନଥିଲା, ଏବେ ବିକଳ୍ପ ଅଛି ଏବଂ ଲୋକ ପରିବର୍ତ୍ତନ କରିବେ। କିନ୍ତୁ ପରିବର୍ତ୍ତନ କେତେବେଳେ ହେବ, ଜଣଙ୍କ ଉପରେ ଯେତେବେଳେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ ଲୋକ ସେତେବେଳେ ପରିବର୍ତ୍ତନ କରିବେ। ଯଦି ସେଇ ଲୋକଟା ପାଇଁ ଆସ୍ଥା ବିଶ୍ୱାସ ନଥିବ, ଯେତେ ମାହୋଲ ଥିଲେ ବି ପରିବର୍ତ୍ତନ ହେବନି। ଲୋକଙ୍କର ଯେଉଁ ପ୍ରାର୍ଥୀ ହେବ, ସେ ଲୋକଙ୍କର ତା ଉପରେ ଆସ୍ଥା ବିଶ୍ୱାସ ଥିବା ଦରକାର, ନହେଲେ ପରିବର୍ତ୍ତନ ହେବନି। ତେଣୁକରି ମୁଁ ଯେତେବେଳେ କହୁଛି ଯେ ବିଜେପି ପାଇଁ ବିଶ୍ୱାସ ବଢ଼ିଛି, ଆସ୍ଥା ପ୍ରକଟ ହୋଇଛି, ତେଣୁକରି ବିଜେପିର ପ୍ରାର୍ଥୀ ଉପରେ ନିଶ୍ଚିନ୍ତ ଲୋକଙ୍କର ଆଶା ଭରସା ଅଛି। କିନ୍ତୁ ବାସ୍ତବରେ ଜଣେ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣିଜନ ମାନେ ଏ କଥାଟାକୁ ଭାବିଲେଣି। କେତେବେଳେ ଯେତେବେଳେ ମୁଁ ଏବେ କହୁଥିଲି ନା, ଯେତେବେଳେ ବିକଳ୍ପ ନଥିଲା, ଲୋକଙ୍କ ପାଖରେ କିଛି ସୁଯୋଗ ନଥିଲା, ଲୋକ ବାଧ୍ୟ ହୋଇକି ଭୋଟ୍ ଦେଉଥିଲେ। ଆଉ ଆମ ଗାଁ ଆମ ବିକାଶ କଥା କହିଲେ, ଏବେ ପଲ୍ଲୀସଭା ଗ୍ରାମସଭା ନାହିଁ, ତ ନିଜ VLW ଜେଇଙ୍କ ନାଁରେ ୱାର୍କଆଉଟ୍ କରି ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ କାରବାର ଚାଲିଛି। ତେଣୁକରି ଲୋକ ଜାଣିଛନ୍ତି ଯେ ଏଠି ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା, ଏବେ ସେତେବେଳେ ନଥିଲା ଯେ ମୁଁ କହିବି ଯେ ଆପଣ 2014ରେ ବି ନରେନ୍ଦ୍ର ମୋଦିଙ୍କ ଲହର ଥିଲା, ଓଡ଼ିଶାରେ କାହିଁ କାମ କଲାନି। ଓଡ଼ିଶାରେ ଏଇଆ କାମ କଲାନି ଯେ ଭୋଟ୍ ଗ୍ରହଣ କେନ୍ଦ୍ରକୁ ଲୋକଙ୍କର ଇଚ୍ଛା ଶକ୍ତି ଥିଲେ ବି ଯେତେବେଳେ ତୁମର ବୁଥ୍ ମ୍ୟାନେଜମେଣ୍ଟ ନହେବ, ବୁଥ୍ରେ 5ଟା ଲୋକ ନଥିବେ, ତାହେଲେ ତାକୁ ବୁଥ୍ କେନ୍ଦ୍ରକୁ ଲୋକଙ୍କୁ ନ ନେଇକି ଗଲେ ଭୋଟ୍ ହେବ ନାହିଁ। ଏହି କଥାଟାକୁ ମାନନୀୟ ଆମର ସଭାପତି ଅମିତ ଶାହାଜୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ମୋ ବୁଥ୍ ସବୁଠୁ ମଜବୁତ। ଆଜି ଆମ ବୁଥ୍ରେ ସବୁ ଯେଉଁ 290 ବୁଥ୍ ସବୁଠି ଆମର 10-10 କାର୍ଯ୍ୟକର୍ତ୍ତା, ଦୃଢ଼ କାର୍ଯ୍ୟକର୍ତ୍ତା ଛିଡ଼ା ହୋଇଛନ୍ତି। ତେଣୁକରି ଯେତେବେଳେ ମୋ ବୁଥ୍ ମଜବୁତ ହୋଇଛି, ସଂଗଠନଟା ସୁଦୃଢ଼ କରାହୋଇଛି, ତ ସେତେବେଳେ ମୋଦିଙ୍କର ଲୋକପ୍ରିୟତା ବି ବଢ଼ି ଚାଲିଛି, ପାକିସ୍ତାନଙ୍କ ଘଟଣା ପରେ ଆହୁରି ବଢ଼ି ଚାଲିଛି। ତେଣୁକରି ଲୋକଙ୍କୁ ଭୋଟ୍ ଗ୍ରହଣ କେନ୍ଦ୍ର ପାଇଁ ପହଞ୍ଚ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଇସାରିଛୁ। ଏଠି କିଡ଼ନୀ ମହାମାରୀ ରୂପ ନେଇଛି। ଏଠି ଆପଣ ଦେଖିବେ 24 ବର୍ଷ ସୁଯୋଗ ଦେଲା ପରେ ଜନସାଧାରଣ ପିଇବାକୁ ପାଣି ପାଉନାହାନ୍ତି, ଆପଣ ବୁଲିକି ଦେଖନ୍ତୁ। ତ ଆଉ ସ୍ୱାଭାବିକ କଥା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠି ରାସ୍ତାଘାଟ ଏଇସବୁ ଗୋଟେ କମନ୍ କଥା, ସବୁଠି ହେଇଛି। ଯିଏ ମନ୍ତ୍ରୀ ଅଛି ନ ହେଇଛି, ଯିଏ ଏମ୍ଏଲ୍ଏ ଅଛି, ବିଧାୟକ ହେଇଛି, ବିଧାୟକ ପାଣ୍ଠି ବି ଠିକ୍ରେ ୟୁଜ୍ ହେଉନି। ଏବେ ଆପଣ ଦେଖିବେ ବିଜୁ ପକ୍କା ଘର ବଡ଼ମ୍ବା ନରସିଂହପୁରରେ ବଣ୍ଟା ହୋଇପାରିଲାନି, ମାନେ ତାଙ୍କ ଟାଇମ୍ ସରିଗଲା, ଚିନ୍ତା କରନ୍ତୁ। ଏଠାରେ କମନ୍ କଥା, MLA ଲ୍ୟାଡ୍, MP ଲ୍ୟାଡ୍, ରାସ୍ତାଘାଟ ପାଇଁ GGY, ଏରା BPGY, ଏରା ତ କମନ୍ କଥା, ଯିଏ ଗୋଟେ ସାଧାରଣ ଲୋକ ରହିବ ହେବ। କିନ୍ତୁ ଏଠି ଲୋକମାନଙ୍କ ପାଇଁ ଗୋଟେ ବିଧାୟକଙ୍କୁ 24 ବର୍ଷ ଦେଲେ, ସେ ଓଡ଼ିଶା ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଲେ, ତେଣୁ ଗୋଟେ ସ୍ୱାଭାବିକ କଥା, ବଡ଼ମ୍ବା ନରସିଂହପୁର ଜନସାଧାରଣ ପାଇଁ ଆଖି ଦୃଷ୍ଟିଆ କାମ ଗୋଟେ କରିବା କଥା, ଯେଉଁଟାକି ବେରୋଜଗାରୀ ଯୁବକ ନିଯୁକ୍ତି ପାଇବେ, କି କୃଷି ଭିତ୍ତିକ ତାକୁ କରିବେ, କି ଜଳସେଚନ ସୁବିଧା ହେଲା, କି ଶୀତଳ ଭଣ୍ଡାର ହେଲା, ଏଇଟା କେଉଁଠି ଗୋଟେ ଦେଖାଉନାହାନ୍ତି। ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ଯାହା ଆଶା ବିଶ୍ୱାସ ଥିଲା, ବିଜେପି ଟିମ୍ ଗୋଟେ ସ୍ୱତନ୍ତ୍ର ଦଳ, ଇଏ କଂଗ୍ରେସ ଦଳ ନୁହଁ କି BJD ଦଳ ନୁହଁ, ବଂଶବାଦ ଦଳ ନୁହଁ ଇଏ। ତେଣୁ ସାଧାରଣ, ମୁଁ ଗୋଟେ ସାଧାରଣ ଲୋକ, ଏବେ 8-10 ମାସ ତଳେ ମିଶିଲି, ମୁଁ ଗୋଟେ କୃଷକ ପରିବାରରୁ ଆସିଛି, ମୁଁ ତୃଣମୂଳ ସ୍ତରର ରାଜନୀତିରେ 3-3 ଥର ସରପଞ୍ଚ ଅଛି, ସମିତିସଭ୍ୟ ଅଛି, ଗୋଟେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ମୋ ଭଳିଆ କାର୍ଯ୍ୟକର୍ତ୍ତାକୁ ବିଜେପି ପ୍ରାଧାନ୍ୟ ଦେଲା ଏବଂ ବଡ଼ମ୍ବା ନରସିଂହ ପ୍ରାଧାନ୍ୟ ଦେଲା ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଏଠି ଆସିକି ପହଞ୍ଚିଲେ। ତେଣୁ ବଡ଼ମ୍ବା ନରସିଂହପୁରକୁ ବିଜେପି ଗୁରୁତ୍ୱର ସହ ବିଚାର କରୁଛି। ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କର ବିକାଶ ପାଇଁ ଯାହା ଯାହା ଦରକାର,
ସେଇ ପଦକ୍ଷେପ ନିଆଯିବ। ପ୍ରଥମ ପଦକ୍ଷେପ ମୋର ରହିବ ଯେ ଏଇ ସୁଗାର ମିଲ୍ ଯେଉଁ ବନ୍ଦ ହୋଇଛି ତାକୁ ଚଲାଇବା ଏବଂ ସବୁ ଘରେ ସ୍ୱଚ୍ଛ ପାଣି ପହଞ୍ଚ କରିବା। ମୋର ମୁଖ୍ୟ ମୁଦା ଯେ ସବୁ ଘରେ ପିଇବାର ପାଣି ସ୍ୱଚ୍ଛତା ଯେତେ କଷ୍ଟ ହେଉନା କାହିଁକି ସବୁଠି ଆଗ ପିଇବାର ପାଣି ପହଞ୍ଚିବ ଏବଂ ସରକାରଙ୍କର ସର୍ବନିମ୍ନ ସୁବିଧା ଯାହା ଅଛି ଯେଉଁ କଟାକଣ୍ଟ କଣ୍ଟକ ରହିବନି କିଛି, ଯିଏ ନିରୀହ ଲୋକଟେ ଅନ୍ନ ବାସଗୃହ ତା ପାଇଁ ଯାହା ଯାହା ଆବଶ୍ୟକତା ସରକାରୀ ବ୍ୟବସ୍ଥା ହେଉଛି ତାହା ସୁଫଳ ତା'ର ପାଉଛେ। ସାଧାରଣ ଲୋକଟା ସରକାରଙ୍କର ଯାହା ବ୍ୟବସ୍ଥା ଅଛି ସାଧାରଣ ଲୋକଟିଏ ସୁବିଧାରେ ପାଉ ଏ କଥାକୁ କରାଯିବ। କୃଷି କାରବାରକୁ ବନ୍ଦ କରାଯିବ, ବଡ଼ମ୍ବା ନରସିଂହରୁ ଆପଣମାନେ ଦେଖିବେ ସମୟ କହିବ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ଏବଂ ଏଠି ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ମୁଁ ଭୋଟରମାନଙ୍କୁ ଗୋଟିଏ ନିବେଦନ କରିବି, କଳା ଟଙ୍କାର ବଶବର୍ତ୍ତୀ କେହି ହୁଅନ୍ତୁ ନାହିଁ। ଭୋଟ ପାଞ୍ଚ ବର୍ଷରେ ଥରେ ଆସୁଛି, ନିଜର ମତଦାନକୁ ସ୍ପଷ୍ଟ ରଖନ୍ତୁ। ପାଞ୍ଚ ବର୍ଷ ପାଇଁ ମୋର ନିବେଦନ, ମୋତେ ଥରେ ସୁଯୋଗ ଦିଅନ୍ତୁ। ଆମେ ଲୋକମାନଙ୍କର ସେବା କରିବା ପାଇଁ ଯେମିତି ଧର୍ମେନ୍ଦ୍ର ନରେନ୍ଦ୍ର ମୋଦି କହିଛନ୍ତି, ସେ ଭାରତ ସରକାରଙ୍କର ଚୌକିଦାର ରୋଲ୍ରେ କରିଛନ୍ତି, ଆମେ ମଧ୍ୟ ବଡ଼ମା ନରସିଂହଙ୍କର ଚୌକିଦାର ହେବୁ। ଲୋକମାନଙ୍କର ସୁଖ ସୁବିଧାରେ ନିଜର ସମୟ ବିନିଯୋଗ କରି ଲୋକଙ୍କର ସେବା କରିବୁ।